ଏ ସତ୍ୟଜିତ ମହାପାତ୍ର, ରାଜ୍ୟ ମିଡ଼ିଆ ମହାସଂଘର ଆବାହକ। ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ଆପଣମାନେ ଜାଣିଥିବେ, ଆମେ ସିଧାସଳଖ ଫେସବୁକ୍ ଲାଇଭ୍ରେ ଆପଣମାନଙ୍କ ସହିତ ଏ ଯେଉଁ ସାରା ଓଡ଼ିଶାରେ ଅଛନ୍ତି କାର୍ଯ୍ୟରତ, ୱେବ୍ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଖବର ଏ ଖବର ୱେବ୍ ମିଡ଼ିଆରେ କାମ କରୁଛନ୍ତି, ଯେଉଁମାନେ ଚ୍ୟାନେଲ୍ ମାଲିକ ଅଛନ୍ତି ବା ଏଡ଼ିଟର ଅଛନ୍ତି ବା ରିପୋର୍ଟର ଅଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ। ଆଉ ଏଇ ମାଧ୍ୟମରେ, ଏଇ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ସୂଚଉଛୁ କି ଯେ ଆସନ୍ତା ଯେଉଁ 25 ତାରିଖ ଅଛି, ମହାସଂଘର ଗୋଟେ ପୁନର୍ଗଠନ ହେବାକୁ ଯାଉଛି ସାରା ଓଡ଼ିଶାରେ। ଇଏ ଗୋଟେ ଆମ ପାଇଁ ଉନ୍ମାଦନା ସୃଷ୍ଟି କରିଛି ଯେ ଆପଣମାନେ ବହୁ ସଂଖ୍ୟାରେ ଯେତେ ରାଜ୍ୟ ୱେବ୍ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣମାନେ ବହୁ ସଂଖ୍ୟାରେ ମାଲିକ ସହିତ ରିପୋର୍ଟର ମାନେ ଏଥିରେ ସାମିଲ ହୁଅନ୍ତୁ ଏବଂ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଏହି ପ୍ରୟାସ ପରେ ଆମେ ଆଗାମୀ ଦିନରେ ଏ ଗୋଟେ ସତର୍କ ଘଣ୍ଟି ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିନ୍ତ ହେବା ଏବଂ ଯେଉଁ ଆମର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଲଢ଼େଇ ଆରମ୍ଭ ହୋଇଛି, ଇଏ ମାତ୍ର ଆରମ୍ଭ ମାତ୍ର। ତେଣୁ 25 ତାରିଖରେ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏକାଠି ସାମିଲ ହେବା ଏବଂ ଏକ ସ୍ୱରରେ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା। ରହୁଛି, ନମସ୍କାର। ନମସ୍କାର, ମୁଁ କାହ୍ନା ନାୟକ, ରାଜ୍ୟ ଡିଜିଟାଲ ମିଡ଼ିଆ ମହାସଂଘର ଜଣେ ସଦସ୍ୟ। ଆଜି ଆମର ଏଠି ଭୁବନେଶ୍ୱର ଆଇଜି ପାର୍କରେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, କାରଣ ଆପଣ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ 25 ତାରିଖ ଦିନ ରାଜ୍ୟରେ କାମ କରୁଥିବା ସମସ୍ତ ଡିଜିଟାଲ ପ୍ଲାଟଫର୍ମରେ ଯେଉଁମାନେ କାମ କରୁଛନ୍ତି, ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଡାକିଛୁ। ସମସ୍ତେ ଆସୁଛନ୍ତି। ବିଶେଷ କରି ଆମେ ଯେଉଁ 3-4 ବର୍ଷ ହେଲା ଆମର ଯେଉଁ ପ୍ରୟାସ ଥିଲା କି ଓଡ଼ିଶାରେ ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକ ଭାଇମାନଙ୍କର ଗୋଟେ ଏକତା କେମିତି ଆସିବ, ସେଥିପାଇଁ ଆମେ ଆଲୋଚନା କଲୁ। ଆଉ ଆଗାମୀ 25 ତାରିଖ ଦିନ ପାଖାପାଖି 1000 ସାମ୍ବାଦିକ ବନ୍ଧୁମାନେ ଆମର ଆସିବେ। କିନ୍ତୁ ଆଜି ଆମେ ଆହ୍ୱାନ ଦେଉଛୁ, ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ବ୍ଲକରେ ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକ ଭାଇ ଭଉଣୀ, ମୋର ଯେଉଁମାନେ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତେ ଆସନ୍ତୁ, 25 ତାରିଖ ଦିନ ସାମିଲ ହୁଅନ୍ତୁ ଏବଂ ସରକାରଙ୍କ ପାଖରେ ଆମେ ଦାବି ରଖିବା କି ଆପଣ ଦେଖୁଥିବେ, ଯେତେବେଳେ ଗୋଟେ ପ୍ରେସ୍ ମିଟ୍ ଆସୁଛି, ଇନଭିଟେସନ୍ ଆସୁଛି, ସେଠି ସବୁବେଳେ ଲେଖା ହେଉଛି ଟିଭି ଏବଂ ପେପର ମିଡ଼ିଆ ଲେଖା ହେଉଛି। ସେଠି କୌଣସି ସାମାଜିକ ଗଣମାଧ୍ୟମ ହେଉ କି ଡିଜିଟାଲ ମିଡ଼ିଆର କୌଣସି କାହାକୁ କେହି ଆଡ୍ରେସ୍ କରୁନାହାନ୍ତି। ତା ଅତ୍ୟନ୍ତ ଦୁଃଖର କଥା, ଲଜ୍ଜାଜନକ କଥା, କାରଣ ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକ ଭାଇ ଭଉଣୀମାନେ ରାତି ଦିନ 24 ଘଣ୍ଟା କାମ କରିକି ସାଟେଲାଇଟ୍ ମିଡ଼ିଆ ଏବଂ ଖବରକାଗଜଠୁ ବହୁତ ଫାଷ୍ଟ କାମ କରୁଛନ୍ତି। ଲୋକଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚାଉଥିବା ସାମ୍ବାଦିକଟିକୁ ଆଜି ସମ୍ମାନ ମିଳୁନି। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ବିଜେଡ଼ି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ, ଯାହାକୁ କୁହାଯାଉଛି 4.5 କୋଟିର ଯିଏ ମଉଡ଼ମଣି କୁହାଯାଉଛି, ତାଙ୍କୁ ଆମେ ଅନୁରୋଧ କରୁଛୁ, ଆମ କଥା ଶୁଣନ୍ତୁ ଏବଂ ସରକାରଙ୍କର ରେକଗ୍ନାଇଜ୍ ଦିଅନ୍ତୁ। ଆପଣଙ୍କର ବିଜ୍ଞାପନ ଆଜ୍ଞା ଆମେ ମାଗୁନୁ। ଆମେ ମାଗୁଛୁ ଆପଣ ଆମକୁ ରେକଗ୍ନାଇଜ୍ କରନ୍ତୁ ଆଉ ଡିଜିଟାଲ ମିଡ଼ିଆର ଯଦି କିଛି ନିୟମ ଅଛି, ତାହେଲେ ନିୟମ ଆଣନ୍ତୁ, ସମସ୍ତେ ଯେମିତି କାମ କରିବେ। ଧନ୍ୟବାଦ।